ଠିକିକରୁ କୋଟିପତି ଅନାଥ ଥିଲେ ହେଲେ ତାଙ୍କ ନାଁରେ କୋଟି କୋଟି ଟଙ୍କାର ଜମିବାଡ଼ି ରାତାରାତି ଦଶ ବର୍ଷର ନାବାଳକ ହୋଇଗଲେ କୋଟିପତି କଥାରେ ଅଛି କପାଳ ଲେଖନ କେ କରିବ ଆନ ଅର୍ଥାତ୍ ଭାଗ୍ୟର ଲେଖାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ ଆମ ଭାଗ୍ୟରେ ଯାହା ଅଛି ଆମକୁ ନିଶ୍ଚିତ ମିଳିବ ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି ଉତ୍ତରାଖଣ୍ଡରେ ବାପା ମା ଆରପାରିକୁ ଚାଲିଯିବା ପରେ ଅନାଥ ଜୀବନ ବଞ୍ଚୁଥିଲେ ଦଶ ବର୍ଷର ନାବାଳକ ସାହାଜେବ ପେଟ ଚାଖଡ଼େକ ପାଇଁ ଗଳି କନ୍ଧି ବୁଲି ବୁଲି ଭିକ ମାଗୁଥିଲେ ଯେଉଁଠି ପାରୁଥିଲେ ସେଇଠି ଶୋଇପଡ଼ୁଥିଲେ ଖୋଲା ଆକାଶ ଥିଲା ତାଙ୍କ ଠିକଣା ଖେଳିବା ବୁଲିବା ବୟସରେ ଜୀବନର ସଂଘର୍ଷ ସହ ବଞ୍ଚିବା ଶିଖୁଥିଲେ ହେଲେ ଏମିତି ବେଳେ ସେ ଜାଣିବାକୁ ପାଇଲେ ଯେ ସେ ହେଉଛନ୍ତି କୋଟି କୋଟି ଧନ ସମ୍ପତ୍ତିର ମାଲିକ ଫିଲ୍ମ କାହାଣୀ ଭଳି ଲାଗୁଥିଲେ ବି ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରାଖଣ୍ଡର ରୁରକିରେ ଇମ୍ରାନ ନାମକ ମହିଳା ଉତ୍ତରପ୍ରଦେଶର ସାହାନରପୁର ଅଞ୍ଚଳର ବାସିନ୍ଦା ସଂସାର କହିଲେ ସ୍ୱାମୀ ସ୍ତ୍ରୀ ଓ ତାଙ୍କ ପୁଅ 2019ରେ ସ୍ୱାମୀ ମରିବା ପରେ ଶାଶୁଘର ଲୋକଙ୍କ ଅତ୍ୟାଚାର ସହି ନପାରି ନିଜ ବାପା ଘରକୁ ଚାଲିଯାଇଥିଲେ ଇମ୍ରାନ ଆଉ ସାଙ୍ଗରେ ତାଙ୍କ 6 ବର୍ଷର ପୁଅକୁ ମଧ୍ୟ ନେଇଗଲେ ହେଲେ କରୋନାରେ ଇମ୍ରାନଙ୍କ ମୃତ୍ୟୁ ଘଟିଲା ଅନାଥ ହୋଇଗଲେ ସାହାଜେବ ଇଆଡ଼େ ସିଆଡ଼େ ଘୁରି ବୁଲୁଥିଲେ ଏମିତି କେତେବେଳେ ଇମ୍ରାନଙ୍କ ପରିବାର ଲୋକେ ତାଙ୍କୁ ଖୋଜିବାକୁ ଲାଗିଲେ ସାହାଜେବ କିନ୍ତୁ ସେତେବେଳେ କାଲିଆର ଅଞ୍ଚଳରେ ରହୁଥିଲେ ଭିକ ମାଗି ଚା ଦୋକାନରେ କାମ କରି ପେଟ ପୋଷୁଥିଲେ ତାଙ୍କୁ ଖୋଜିବା ପାଇଁ ଚାରିଆଡ଼େ ତାଙ୍କ ଫଟୋର ପୋଷ୍ଟର ଲାଗିଗଲା ପୁରସ୍କାର ରାଶି ମଧ୍ୟ ଘୋଷଣା କରାଗଲା ଶେଷରେ ସବୁ ଖୋଜାଖୋଜି ପରେ ମୋବିନ ନାମକ ଯୁବକ ତାଙ୍କୁ ପାଇଥିଲେ ସାହାଜେବଙ୍କ ଜେଜେବାପା ତାଙ୍କ ନାଁରେ ଅନେକ ପୈତୃକ ସମ୍ପତ୍ତି କରି ଦେଇଯାଇଥିଲେ ଏବେ ଘରକୁ ଫେରିବା ପରେ ପୁରା ପରିବାର ସହ ଜୀବନ ବଞ୍ଚାଉଛନ୍ତି ସାହାଜେବ ଏହି ଘଟଣା ପଦାକୁ ଆସିବା ପରେ ତାଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍